नमस्कार देश विदेश गुरुत्वपूर्ण खबर को नहीं टुडे एट नाइन बुलेटिन को स्वागत करुच्छे मुपी विज्ञान आवश्यकता मनुष्य जीवन में विज्ञान अधिक एवं गुरुत्वपूर्ण हो पड़ी ए विज्ञान कबल में मनुष्य महाकाश में घूरी बुलू चंद्र में बास करने चेष्टा करुँचु समस्त मन में गोटे कथा सतरे कौन विज्ञान आम जीवन एत दरकार देखते से व्यक्ति जार नाम एवं सारा ओडिशा रे प्रशंसित होती जाजपुर जिला दशरथपुर कंडाबणिया ग्राम प्रताप दास से निज प्रचेषारे या एक अनुष्ठान जार नाम आईब्रेन से कहते पिलाने ग्राम आर्थिक परिस्थिति शिक्षार वंचित करें कि श्री प्रताप दास से ही पाक हाथ बढ़ाई आईब्रेन मध्यम पिला विज्ञान भित्तिक संपूर्ण शिक्षा देखते आईब्रेन मध्यम ओडिशा प्रथम थर पर महाकाशर समस्त गतिविधि टेलीस्कोप मध्यम पिला अवगत कर बर्तमान तो भारत बर्ष स्पेस साइंस उपरे बहुत रिसर्च करुचे आगु को बढ़ी चलचे किंतु गाँव पिला से पछे जाऊँच मो धारणा है तेणु गाँव रिला केमी आधिक अधिक स्पेस साइंस विषय क्यूरोसिटी आसव से लगे ओडिशा रे एटा प्रथम थर पर गोटे गाँव में जहाँकि 120 किलोमीटर कैपिटल ठारु एठार ऑर्गेनाइज करा जाय छी। सचिन सर आसते नासा रु प्रताप सर तक डकईले गत काली आम सब टेलीस्कोप मध्यम जो शुक्र ग्रह तापर शनि एवं चंद्र को देखुल आ सहित जो आम जो गाँग गल पे प्लाटफॉर्म प्लानेटोरियम जाऊँ देखापाई ये सब विषय महाकाश विषय से गाँव में रही देखिपुर आम सिविल यूनिवर्सिटी भुवनेश्वर आसीचु आमर कोर्स करिकुलम जोटा रूरल लिविंग एंड लर्निंग एक्सपीरियंस आमको कंडाबणिया विलेज पठाई एंड आम शिक्षा फाउंडेशन एबिटी लर्निंग संगे मिसिक ऑर्गेनाइजेशन संगे काम करुचु वी ऑल्सो गॉट दिस वेरी बिग अपॉर्चुनिटी अबाउट अटेंडिंग दिस इवेंट विच इज बीन हेल्ड द फर्स्ट टाइम इन ओडिशा लाइक अ लाइफ टाइम opportunity for us too because we also have never faced this kind of experience kabhi pehle aise dekha nahi tha to ye bachcho ke liye bhi ek acha matlab opportunity hai ki un log ko itna gaon mein aake ye sab dekhne ko mil raha hai to hum log city mein rehke bhi hum log ko nahi mila to ye bahut hi bada ek experience hai sabke liye to un log waise learn bhi kar payenge bahut kuch असहाय को सहायतार हाथ बढ़ाई समाजसेवी रवि नारायण केन्दुझर जिला घटका ब्लक पैंतापटना पंचायत खुंटापड़ा ग्राम अयोध्या नायक दीर्घ दिन धरी बोन टीबी रोग से आक्रांत हो सर्वशांत हो असहाय अवस्था घर पड़ रही थे खबर पाई घटका कोदंड सेवा फाउंडेशन अध्यक्ष रवि नारायण देहरी खुंटापड़ा ग्राम से पहुंची चिकित्सापी 108 आम्बुलांस जगे केन्दुझर मेडिकल नवासह समस्त चिकित्सा खर्च बहन करेंगे से दीर्घ दिन धरी रोग से पीड़ित थी बेले चिकित्सा हो नपरी घर असहाय अवस्था पड़ रही थे आज तक जिला मुख्य चिकित्सा को निया बेले ग्राम भीमसेन नायक जगन्नाथ महंत टिकेन नायक प्रमुख एहयोग करते कोरापुट जिलार बैपारीगुड़ा स्थित सरकारी उच्च विद्यालय परिसर में ब्लॉक स्तरीय शक्ति संरक्षण दिवस पालित होती अवसर में विद्यालय परिसर एक शोभायात्रा बाहरी शक्ति संरक्षण संपर्कित विभिन्न स्लोगान दे छात्र छात्री मैंने बैपारीगुड़ा सहर परिक्रमा करते पर विद्यालय सभागृह मध्य एक सचेतनता सभा आयोजन कर दूर करें विषय में आमको बुझे और आम क्लास टीचर समस्त आमको
ଉପଲକ୍ଷେ ରାଲି କରିଥିଲୁ, ତାପରେ 1 ତାରିଖରେ ଶକ୍ତି ସଂରକ୍ଷଣ ଦିବସ ଉପଲକ୍ଷେ ଗୋଟେ କୁଇଜ୍ କମ୍ପିଟିସନ୍ ହୋଇଥିଲା ଆମ ସ୍କୁଲରେ, ପୁରା ବ୍ଲକ ବୈପାଡ଼ା ବ୍ଲକରେ କୁଇଜ୍ କମ୍ପିଟିସନ୍ ପ୍ରୋଗ୍ରାମଟା କରିଥିଲୁ, ଯାହାକି ଆଜି ଯେଉଁ ଶକ୍ତି ସଂରକ୍ଷଣ ଦିବସ ଉପଲକ୍ଷେ ସେଇ 3 ଜଣଙ୍କୁ ପୁରସ୍କୃତ କରାଗଲା। ତାପରେ ଆମେ ସହର ବୈପାଡ଼ା ବ୍ଲକ ପୁରା ପରିକ୍ରମଣ କଲୁ, ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶକ୍ତି ସଂରକ୍ଷଣ କେମିତି ସଂରକ୍ଷଣ ରଖାଯାଇପାରିବ ସେ। ସେପରି ନର୍ଲା ପଞ୍ଚାୟତ ସମିତି ହାଇସ୍କୁଲ ପକ୍ଷରୁ ଶକ୍ତି ସଂରକ୍ଷଣ ଦିବସ ପାଳିତ ହୋଇଛି। ଭାରତ ସରକାରଙ୍କ ପକ୍ଷରୁ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ଏହି ମହତ କାର୍ଯ୍ୟକ୍ରମକୁ ଲୋକଙ୍କୁ ସଚେତନତା କରିବା ପାଇଁ ଆଜି December 14 ନର୍ଲା ପଞ୍ଚାୟତ ସମିତି ହାଇସ୍କୁଲ ପ୍ରଧାନ ଶିକ୍ଷକ ବିଜୟ ସେନାପତିଙ୍କ ନେତୃତ୍ୱରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ରାଲିରେ ବାହାରି ଶକ୍ତିକୁ ସଦ୍ବିନିଯୋଗ ଏବଂ ଶକ୍ତି ସଂରକ୍ଷଣ କରିବା ପାଇଁ ନର୍ଲା ସହର ପରିକ୍ରମା କରିଥିଲେ। ଶକ୍ତି ସଂରକ୍ଷଣ ଦିବସ ଉପଲକ୍ଷେ ଆଜି ଗୋଟେ ସଚେତନତା ରାଲି ଆମ ବିଦ୍ୟାଳୟ 200 ଛାତ୍ରଛାତ୍ରୀଙ୍କୁ ନେଇକରି ହୋଇଥିଲା, ନର୍ଲା ସହର ପରିକ୍ରମା କରିଥିଲେ। ଆଉ ଏଇ ବିଦ୍ୟାଳୟରେ ଦୀର୍ଘ 5 ହେଲା ଆମେ ଏଇଟା ପାଳନ କରିଆସୁଛୁ। ଆଉ ପ୍ରକୃତରେ ଏଇଟା ଭାରତରେ 1991 ଶକ୍ତି ସଂରକ୍ଷଣ ଦିବସଟା, ଜାତୀୟ ଶକ୍ତି ସଂରକ୍ଷଣ ଦିବସଟା ପାଳନ କରାଯାଉଛି। ଏପରି ଶକ୍ତି ସଂରକ୍ଷଣ ଉପରେ ଆମ ଅଞ୍ଚଳର ସମସ୍ତ ଜନତାମାନଙ୍କୁ ସଚେତନ କରାହେଉଛି କିପରି ଆମେ ଶକ୍ତି ଅପଚୟ ରୋକିବା ଏବଂ କମ୍ ଖର୍ଚ୍ଚ କରିବା, ଶକ୍ତି ବଞ୍ଚାଇବା। ଲୋକେ ଶକ୍ତି ସଂରକ୍ଷଣର ବାର୍ତ୍ତା କ'ଣ ଦେବ ବାବୁ? ଆମେ କେମିତି ଶକ୍ତି ସଂରକ୍ଷଣ କରିବା, ଶକ୍ତି ସଂରକ୍ଷଣ କରିକି ଆମେ ଆଗକୁ ବ୍ୟବହାର କରିପାରିବା। ଆଜି ଏଇଟା କେତେ ନମ୍ବର ପ୍ରାଇଜ୍ ପାଇଛ ତୁମେ? ଏଇଟା ଆର୍ କ'ଣ ଧନଧନା କାର୍ଡ଼ କେତେ ଦେଇଛନ୍? 600। ଥ୍ୟାଙ୍କ ୟୁ। ଏନର୍ଜି କନଜରଭେସନ୍ ଉପରେ ଆମ ସ୍କୁଲରେ କୁଇଜ୍ କମ୍ପିଟିସନ୍ ହୋଇଥିଲା, ସେ କୁଇଜ୍ କମ୍ପିଟିସନ୍ରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। କେମିତି ଲାଗିଲା ପ୍ରାଇଜ୍ ପାଇଲା? ଭଲ ଲାଗିଲା। ପ୍ରାଇଜ୍ରେ କ'ଣ ସଚେତନ କରୁଛ? ସାର୍ଟିଫିକେଟ୍ ଆଉ ଫାର୍ଷ୍ଟ କେ 1000 ଲୋକମାନଙ୍କୁ ସଚେତନ କ'ଣ ଦେଉଛ? ଲୋକମାନଙ୍କୁ ସଚେତନ ଦେବା ଯେ ସେମାନେ ବେଶୀ ଶକ୍ତି କ୍ଷୟ ନାଇଁ କରିବେ ଆଉ ଶକ୍ତି ସଂରକ୍ଷଣ କରିବେ, ବେଶୀ ଶକ୍ତି ଖର୍ଚ୍ଚ ନାଇଁ କରିବେ। ଆଉ ଯେନ୍ ଶକ୍ତି ଆମେ ସଞ୍ଚୟ କରମା ସେଟା ଆମର ଆଗକେ ବି ଏଇଟା ବ୍ୟବହାର କରିପାରିବେ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକର ରାସ୍ତାର ଉନ୍ନତିକରଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରାୟ 45 କୋଟି ବ୍ୟୟରେ ରାସ୍ତାଗୁଡ଼ିକର ଉନ୍ନତିକରଣ କରାଯିବ। ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ, ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକର ରାସ୍ତାର ଉନ୍ନତିକରଣ ପାଇଁ ପ୍ରଧାନପାଲିରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଧାନପାଲିରୁ ମହୁଲ ମୁଣ୍ଡା, ଗଣେଶ ନଗରରୁ ବାବୁଚକୁଳି, ଶାସନଠାରୁ କନିଖିଣ୍ଡା, ପତ୍ରାପାଳିଠାରୁ ବାବୁଖିଣ୍ଡା, ବଂଶୀମାଲିରୁ ତିଲେଇମାଳ ଏଭଳି 10 ରାସ୍ତାର ଉନୀକରଣ ପାଇଁ ରାଜ୍ୟ ସରକାର ପ୍ରାୟ 45 କୋଟି ଅର୍ଥ ମଞ୍ଜୁର କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବଦାସ, ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାସ୍ତାଘାଟକୁ ଉନ୍ନତି କରିବା ପାଇଁ ବର୍ତ୍ତମାନ ଆମେ ସେତେବେଳେ ଯେଉଁ ପ୍ରସ୍ତୁତି ଦେଇଥିଲୁ, ଆଜି ପ୍ରାୟ 23 ରାସ୍ତାକୁ ଆମେ ଉନ୍ନତି ପାଇଁ ଟେଣ୍ଡର କରିସାରିଛୁ, ପ୍ରୋସେସିଂ କରିସାରିଛୁ, କଣ୍ଟ୍ରାକ୍ଟରକୁ ୱାର୍କ ଅର୍ଡ଼ର ଦିଆସରିଛି। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ହେବ, ଇଏ ପ୍ରାୟ 45 କୋଟି ଉପରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଏ କାମ ତ୍ୱରାନ୍ୱିତ ହୋଇ ଠିକ୍ ଟାଇମ୍ ଭିତରେ ସରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଓଡ଼ିଶାରେ ଚାରିଆଡ଼େ ପ୍ରଗତି, ସେ ପ୍ରଗତି ଗୋଟିଏ ହେଲା ଆଜି ରେଙ୍ଗାଲିରେ 40 କୋଟିରୁ ଉର୍ଦ୍ଧ୍ୱରେ ରୋଡ଼ମାନେ ଆମେ ଫାଉଣ୍ଡେସନ ଷ୍ଟୋନ୍ ଦେଇଛୁ। ତେଣୁ ଆମେ ଆଜି ସମସ୍ତେ ମିଶିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ସେପରି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ଥାନୀୟ ପୁରୁଣା ମେଡିକାଲ ପରିସରରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ, ଆଶାକର୍ମୀ, ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀ ଯୋଗଦାନ ଦେଇଥିଲେ। ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ 40ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିବା ବେଳେ ସେଥିରେ ପୁରୁଷ 30 ଏବଂ ମହିଳା 5 ଥିଲେ।
ପ୍ରଧାନମନ୍ତ୍ରୀ କିଷାନ ବିକାଶ ଯୋଜନା ତରଫରୁ ବିଷ୍ଣୁପୁର ପଞ୍ଚାୟତରେ ଏକ କୃଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇ 172 ଜଣ କୃଷକଙ୍କୁ ପ୍ରମାଣପତ୍ର ବିଧାୟକ ପରଶୁରାମ ଧଡ଼ାଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ବାଲେଶ୍ୱରରୁ ରୁରାଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଦିବସରେ ବିଧାୟକ ପରଶୁରାମ ଧଡ଼ା, ଆୟୋଜକ ଟ୍ରଷ୍ଟର ମୁଖ୍ୟ ମନୋରଞ୍ଜନ ବେହେରା ପ୍ରମୁଖ ଯୋଗଦାନ ଦେଇଥିଲେ। ସରକାର ସବୁବେଳେ ଚେଷ୍ଟା କରିଛନ୍ତି ଯେ କୃଷି କୃଷକର ବିକାଶ କରିବା ପାଇଁ। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ଆଜିକୁ 78ତମ ଜନ୍ମଦିବସ ଏରସମା ଅଭିବାଦନ ସମିତି ପାଳନ କରିଛି। ଏହି ଜନ୍ମଦିନ ଅବସରରେ ଏରସମା ଆଇବି ଗୃହରେ ବିଭିନ୍ନ ସଂଗଠନମାନଙ୍କ ସହିତ କେକ୍ କାଟି ଅଭିନନ୍ଦନ ଜଣାଇଥିଲେ। ପରେ ଡକ୍ଟର ରାଉତଙ୍କୁ ଏକ ଶୋଭାଯାତ୍ରା କରି ଏରସମା ଦେବୀ ପଡ଼ିଆ ମଣ୍ଡପକୁ ପାଛୋଟି ଆଣିଥିଲେ। ସେହି ମଣ୍ଡପରେ ଡକ୍ଟର ରାଉତଙ୍କ ବିଭିନ୍ନ ସଂଗଠନ ସଦସ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ପୁଷ୍ପଗୁଚ୍ଛ ଦେଇ ଜନ୍ମଦିନ ଶୁଭେଚ୍ଛା ଜଣାଇଥିଲା। ଏହି ସଭାରେ ବରିଷ୍ଠ ସାମ୍ବାଦିକ ରବି ଦାସ, କବି ହୁସେନ ଗାନ୍ଧୀ, ଶ୍ରମିକ ନେତା ଜୟନ୍ତ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦାନ ଦେଇଥିଲେ। ବିଷ୍ଣୁ ଶ୍ରଦ୍ଧା ଯେଉଁଠି ଭରପୁର ଥାଏ ସେଇ ଶ୍ରଦ୍ଧାଳୁ ଲୋକମାନେ ଜନ୍ମଦିନ ଜଣେ ବ୍ୟକ୍ତିର ପାଳନ କରନ୍ତି। ସତ କଥା କହିବାକୁ ଗଲେ ମୋର ଜନ୍ମଦାତା ବାପ ମା' କେବେ ମୋର ଜନ୍ମଦିନ କରିନାହାନ୍ତି, କିନ୍ତୁ ଆଜି ବହୁ ଜାଗାରେ ମୋର ଜନ୍ମଦିନ ପାଳନ ହେଉଛି। ଏଇ ଏରସମା ହେଉଛି ମୋର ଜନ୍ମଭୂମି, କର୍ମଭୂମି, ତା ସାଙ୍ଗରେ ସୁଯୋଗ ଏବଂ ପାରାଦ୍ୱୀପ। ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ଏରସମାର ଅବସ୍ଥା ଏଭଳି ଥିଲା, ମୋର ପଢ଼ା ସାଥିମାନେ ମୋତେ କହୁଥିଲେ, ପରିହାସ କରୁଥିଲେ। କଟକ ଜିଲ୍ଲା ନିଶ୍ଚିତ କୋଇଲ ଥାନା ଅନ୍ତର୍ଗତ ଓଥକା ଗ୍ରାମର ସୈରୀ ପ୍ରସାଦ ସାହୁଙ୍କ ଘରେ ଆଜି ଗୋଟେ ସମୟରେ ଅଚାନକ ଜଣେ ମହିଳା ଘର ଭିତରେ ପଶି ଘରଭଡ଼ା ମାଗିବା ନାମରେ ଘରେ ପଶି କେହି ନଥିବାର ସୁଯୋଗ ନେଇ ଆଲମାରୀ ଭାଙ୍ଗି ମହିଳାଠାରୁ ଲୁଟି ନେଇଥିଲେ ସୁନା ଅଳଙ୍କାର। ଆଉ ଏନେଇ ଲୁଟ୍ କରି ଫେରାର ଯାଇଥିବା ବେଳେ ଘର ମାଲିକ ଭାରତୀ ସାହୁ ମହିଳାଙ୍କୁ ଦେଖି ପଚାରିବାରୁ ଉକ୍ତ ଚୋରଣୀ ମହିଳା ଜଣକ ଭାରତୀକୁ ମାଡ଼ ମାରି ଫେରାର ଯାଇଥିବା ସମୟରେ ଭାରତୀ ଉକ୍ତ ମହିଳାଙ୍କୁ ମାଡ଼ ମାରିବା ସହିତ ଚିତ୍କାର କରିବାରୁ ଆଖପାଖର ପଡ଼ୋଶୀ ମହିଳା ଏକାଠି ହୋଇ କାବୁ କରିଥିଲେ ଚୋରଣୀ ମହିଳାଙ୍କୁ। ମହିଳାଙ୍କ ନିକଟରୁ ଗୋଟିଏ ମଙ୍ଗଳସୂତ୍ର, ସୁନା ଲକେଟ୍ ଜବତ କରିବା ସହିତ ସ୍ଥାନୀୟ ସରପଞ୍ଚକୁ ଖବର ଦେବାରୁ ସରପଞ୍ଚ ପହଞ୍ଚି ଥାନାକୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରଣୀ ମହିଳାଙ୍କୁ ଧରିବା ସହିତ ଚୋରି ହୋଇଥିବା ଜିନିଷ ଜବତ କରି ଥାନାକୁ ନେଇ ପଚରାଉଚରା ଜାରି ରଖିଛନ୍ତି। ମୋ ଘର ମୁଁ ନଥିଲି, ଯାଇଥିଲି ବିଲକୁ, ମୋ ସ୍ୱାମୀ ଆସି ଡାକିଲା ମୋର ମୁଲିଆ ନାଗିଛନ୍ତି ବିଲରେ ଖାଇବାକୁ ଦେବି ଚାରି ଜଣଙ୍କୁ। ମୁଁ ଘରକୁ ମୋର ଆସିଲା ବେଳକୁ ମୋ ବେଡ୍ରୁମ୍ ଖୋଲି, ଇଏ ମୋ ଘର ଭିତରେ ବେଡ୍ରୁମ୍ ଭିତରେ ମୁଁ ତାକୁ ଯେମିତି ଧରିଦେଲି। ମୁଁ କହିଲି ଆରେ ତୁ ଇଏ କିଏ, ତୁ କ'ଣ ମୋ ଘରେ ନା, ମୋତେ ଘର ଭଡ଼ା ମିଳିବ ବାବୁ। ମୁଁ କହିଲି ତୁ କ'ଣ ମୋ ଘର ଭିତରେ ମୋ ଗଡ୍ରେଜ୍ କଲା। ମୁଁ ତାକୁ ଧରିଲା ବେଳକୁ ସେ ମୋତେ ମାର ଧର କରି ମୁଁ ତାକୁ ଦୁଇ ଚାରିଟା ପଡ଼ା ପକେଇଛି, ମୋତେ ମାରି ଧର ପଳେଇ ଯାଇଛି ଦୌଡ଼ା ମାରି ଏଠି ଆଇ ଆସିକି ଏମାନେ ଧରାଧରି କରିବା ରହି ସବୁ ବାହାରିଛି। ତୁମର କ'ଣ ନେଇଛନ୍ତି? ମଙ୍ଗଳସୂତ୍ର ନେଇଛି, ଆଉ କ'ଣ ନେଇଛି ମୁଁ ଜାଣିନି। ଲକେଟ୍ ଘର ଆଣିଛି, ପାଞ୍ଚଟା ଛଅ ଲକେଟ୍ ଥିଲା, ମୋର ଗୋଟିଏ ଲକେଟ୍ ବାହାରିଛି, ଆଉ ଚାରିଟା ଲକେଟ୍ ବାହାରୁ। ହଁ, ବିଷ୍ଣୁକୁଲ ଗ୍ରାମ ଆମ ଗାଁ ପଞ୍ଚାୟତର ଓଥକା ଗୋଟେ ରେଭିନ୍ୟୁ ଭିଲେଜ୍ ଅଛି। ଓଥକା ଗାଁର ସୌରୀ ପ୍ରସାଦ ସାହୁ ମୁଁ ଘରେ ଥିଲି, ମୋତେ ଯାଇ ଖବର କହିଲେ କି ଯେ ଆମ ଘରେ ଗୋଟେ ସ୍ତ୍ରୀ ଲୋକ ପଶିକିରି ତାର କିଛି ଅଳଙ୍କାର ନେଇଯାଇଛି ବୋଲି, ଆଉ ତା ଘର ଯାଜପୁର କହୁଛି ସେ, ତେଣୁ ତାକୁ କିଛି ସ୍ତ୍ରୀ ଲୋକମାନେ ଧରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଖବର ପାଇକି ସେ ଘଟଣାସ୍ଥଳରେ ପହଞ୍ଚିଲି। ସେ ସ୍ତ୍ରୀ ଲୋକ ବୟସ ବୋଧେ 40 something ହେବ, ତାକୁ ଦେଖିଲା ପରେ ସିଏ ବି ମୋ ପାଖରେ ଆସିକିନି ହାତ ଗୋଡ଼ ଧରି ମୋର ଭୁଲ ହେଇଛି ବୋଲି କଥା କହିଲା, ଏବଂ ସେଠିକାର ସ୍ତ୍ରୀ ଲୋକମାନେ ଯେଉଁମାନେ ଥିଲେ ସେଠି ଗୋଟେ କିଛି ସୁନା ଜବତ କରିଛନ୍ତି ତା ପାଖରୁ କିଛି କଥା ବି କହିଲେ। ଯେହେତୁ ଗୋଟା ସଙ୍ଗୀନ କଥା, ସାଙ୍ଗେ ସାଙ୍ଗେ ମୁଁ ପୋଲିସ୍କୁ ଖବର ଦେଲି, ପୋଲିସ୍ ବି ସାଙ୍ଗେ ସାଙ୍ଗେ ଆସିଲେ ଏବଂ ତାଙ୍କୁ ପୋଲିସ୍କୁ ହ୍ୟାଣ୍ଡଓଭର କରିଦିଆଯାଇଛି। ସାରା ଦେଶରେ ଦିନକୁ ଦିନ ମହିଳାଙ୍କ ପ୍ରତି ବୃଦ୍ଧି ପାଉଥିବା ହିଂସାକୁ ନେଇ ବର୍ତ୍ତମାନ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କୁ ମଧ୍ୟ ଅନେକ ଚିନ୍ତା। ଠିକ୍ ଏହି ସମୟରେ ମହିଳାଙ୍କ ଆତ୍ମରକ୍ଷା ପାଇଁ ଏକ ଯନ୍ତ୍ର ତିଆରି କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲୋକଦୃଷ୍ଟି କଲେଜର ଛାତ୍ର ଲକ୍ଷ୍ମଣ ତୁଣ୍ଡେ। ଯେକୌଣସି ଅସୁବିଧା ସମୟରେ ମହିଳାମାନେ ଏହି ଯନ୍ତ୍ର ବ୍ୟବହାର କରି ନିଜକୁ ସୁରକ୍ଷା ଦେଇପାରିବେ ବୋଲି ଦାବି କରିଛନ୍ତି ଲକ୍ଷ୍ମଣ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାନୀମୁଣ୍ଡା ପଞ୍ଚାୟତର ବଣପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ କୋଟାମାଲ ଗାଁରେ ରହନ୍ତି ଲକ୍ଷ୍ମଣ। ବର୍ତ୍ତମାନ ସେ ଖଡ଼ିଆଳସ୍ଥିତ ଲୋକା ଦୃଷ୍ଟି କଲେଜରେ ପଦାର୍ଥ ବିଜ୍ଞାନ ଛାତ୍ର। ପୂର୍ବରୁ ମଧ୍ୟ ଲକ୍ଷ୍ମଣ ପୁରୁଣା 500 ନୋଟ୍ରୁ ବିଦ୍ୟୁତ୍ ବାହାର କରି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲେ। ବର୍ତ୍ତମାନ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଓମେନ୍ସ କେୟାର ଡିଭାଇସ୍ ତିଆରି କରିଛନ୍ତି। ଗୋଟିଏ ଟ୍ରାନ୍ଜିଷ୍ଟର, ଗୋଟିଏ ବ୍ୟାଟେରୀ ଏବଂ କିଛି ତାରକୁ ଯୋଡ଼ି ରିମୋଟ୍ ସାହାଯ୍ୟରେ ଏହି ଯନ୍ତ୍ର ଉଦ୍ଭାବନ କରିଛନ୍ତି ଲକ୍ଷ୍ମଣ। ଯାହାକୁ ଛୁଇଁଲେ ବାହାରୁଛି 220 volt ଝଟକା। ମହିଳାମାନଙ୍କୁ ଦିନକୁ ଦିନ ବଢ଼ୁଥିବା ହିଂସା ଉପରେ ରୋକ ଲଗାଇବା ପାଇଁ ଏହି ଯନ୍ତ୍ର କାମ କରିବ ବୋଲି କୁହାଯାଉଛି।
ସମ୍ବଲପୁର ବିଏସ୍ଏସ୍ ଷ୍ଟାଡିୟମରେ 56ତମ ଜିଲ୍ଲା କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଛି। ସିନିୟର ଏବଂ ଜୁନିୟର ତାଲିକାରେ 1100 ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜ ପଞ୍ଚାୟତ ଏବଂ ବ୍ଲକଗୁଡ଼ିକରୁ ବହୁ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଦୌଡ଼, ସର୍ଟଫୁଟ, ଲଙ୍ଗ ଜମ୍ପ, ହାଇ ଜମ୍ପ, ଜାଭେଲିନ୍ ଏବଂ ଅନେକ କ୍ରୀଡ଼ାକୁ ଏଥିରେ ସାମିଲ କରାଯାଇଛି। ଦୁଇ ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ଉତ୍ସବରେ ଆସନ୍ତାକାଲି ଉଦ୍ଯାପିତ ହେବ। ବିଭିନ୍ନ କ୍ରୀଡ଼ାରେ ଚୟନ ହୋଇଥିବା ପ୍ରତିଯୋଗୀମାନେ ବାରବାଟୀରେ ହେବାକୁ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ାରେ ଭାଗ ନେବେ ବୋଲି ଜଣାପଡ଼ିଛି। ମିଟ୍ ଆମର ଏଇଟା 19-20 ଏଥିରେ ସବୁ ବର୍ଗର ମ୍ୟାନ୍ ଓମେନ୍ ଅଣ୍ଡର 14, 16, 18, 9, 20 ସବୁ ବର୍ଗର ଆମେ ବାଳକ ଦୁଇ ଜଣଙ୍କର ଆମର ପାର୍ଟିସିପେଟ୍ କରାହେଇଛି। ଆମର 1100 ପାର୍ଟିସିପେଟ୍ ଅଛନ୍। ଆମର ଷ୍ଟେଟ୍ ମିଟ୍ 28, 29, 30 ଯେନ୍ 12 ଷ୍ଟାଡିୟମ୍ରେ ହେବାକୁ ଯାଉଛେ ତାର ଆମର ସିଲେକ୍ସନ୍ ଟ୍ରାଏଲ୍ ଏଇଟା। ଆଉ ସବୁ ବ୍ଲକ୍, ସବୁ ପଞ୍ଚାୟତ, ସବୁ ସ୍କୁଲ କଲେଜରୁ ପାର୍ଟିସିପେଟ୍ କରିଛନ୍। ଆମ ଦୁଇ ଦିନ ଧରିକି ଆଜି ଆମର ଇନାଗୁରେସନ୍ ଥିଲା 14-15, ଆମର କ୍ଲୋଜିଂ ଅଛି 15 ତାରିଖ। ସବୁ ବର୍ଷ ପରେ ଆମର ଯେନ୍ ମେଡ଼ାଲ୍ ପାଉଛନ୍, ଏଥର ବି ନିଶ୍ଚିତ ଭାବରେ ଆମର ସମ୍ବଲପୁର ଭଲ ମେଡ଼ାଲ୍ ପାଇବେ ବୋଲି ମୁଁ ଆଶା କରୁଛେ। ଆମର ସିଲେକ୍ସନ୍ ଟ୍ରାଏଲ୍ କ୍ୟାମ୍ପ ପାଇଁ ଆମର ସବୁ ବର୍ଗର ଷ୍ଟେଡ଼ିୟମ୍ ମିଟା ହେଉଛି। ଟୁଡେ ନାଇନ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ମୋ ଫେସବୁକ୍ ପେଜ୍ www.facebook.com/headlinesodisha ରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।